ଶେଷ ପର୍ଯ୍ୟନ୍ତ ଗ୍ରାମ ପ୍ରତି ତାଙ୍କର ମମତା ଆଜି ସମସ୍ତଙ୍କୁ ଆମକୁ ଏକାଠି କରିଛି। ମୁଁ ପୁଣି ଥରେ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଦୁଃଖକୁ ସହିବା ପାଇଁ। ମୁଁ ପୁଣି ଥରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରି ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ। ଏହାପରେ ମୁଁ ଅନୁରୋଧ କରିବି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ପ୍ରଦାନ। ଆଜି ଏକାଦଶାରେ ସମସ୍ତେ ଶୋକାକୁଳ ଭାବରେ ସ୍ମୃତି ତର୍ପଣ କରୁଛନ୍ତି। ଆମର ରୀତିନୀତି ଆମର ସେ ଅନୁସାରେ ବିଭିନ୍ନ ତିଥି ସ୍ୱର୍ଗତ କାହ୍ନୁଚରଣ ସାହୁଙ୍କର ପାଇଁ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କ ଅନ୍ତରଙ୍ଗ, ତାଙ୍କ ଶୁଭେଚ୍ଛୁ ଏବଂ ଆଜିର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପରିବାର ବର୍ଗ ତ ଅଛନ୍ତି, ତାଙ୍କର ଯେଉଁମାନେ ଅନ୍ତରଙ୍ଗ ଭାବରେ ଜଡ଼ିତ ଆପଣମାନେ ଅଛନ୍ତି, ଆମର ପ୍ରିୟ ମୋର ସାନ ଭାଇ ଏବଂ ଯିଏ ଓଡ଼ିଶାର ରାଜନୀତିର ଜଣେ ଆଗଧାଡ଼ିର ନେତା ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆପଣଙ୍କ ପ୍ରିୟ ସାଥୀ, ଏବଂ ଆମ ବ୍ଲକର ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ଅନ୍ୟ ପାଖ ଏବଂ ଅନ୍ୟ ସମସ୍ତେ ଅଛନ୍ତି ଆଜି, ଏବଂ ଆଗରେ ପଛରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ ଏବଂ ଭାଇ ଭଉଣୀମାନେ। ତେଣୁ କୁହାଯାଏ ଯେ ଯେଉଁ କଥା କହୁଥିଲେ ସଞ୍ଜୟ ବାବୁ, ଯେ ଆମର ଶାସ୍ତ୍ରରେ ବି ଅଛି, ବାଂଶାସି ଜିନ୍ନାନି ଯଥା ବିହାୟ ତଥା ଶରୀରାଣି ବିହାୟ ଜିନ୍ନା ନବାନି ଗୃହ୍ଣାତି ନରୋପୁରାଣି ନାନ୍ୟାନି ସଞ୍ଜାତି ନବାନି। ତେଣୁ ସବୁବେଳେ ଆତ୍ମା ହେଉଛି ଅଜର ଅମର, ଆତ୍ମା ହେଉଛି ଅବିନଶ୍ୱର, ଏବଂ ତାକୁ କିନ୍ତୁ ଶରୀର ଯେଉଁ ଆତ୍ମା, ଶରୀର ହେଉଛି ଭଙ୍ଗୁର, କିନ୍ତୁ ସେ ଅନିତ୍ୟ, କିନ୍ତୁ ସେ ବିଭିନ୍ନ ଘଟ ପରିବର୍ତ୍ତନ କରାଗଲା ଶରୀର ଅନ୍ୟ ଜାଗାରେ ଆତ୍ମା ଜନ୍ମ। ତେଣୁ ଯିଏ ଭଲ କାମ କରିଥାଏ, ଯିଏ ତାର ନିଜ ଭିତରେ ଗୋଟେ ଅନ୍ୟକୁ ଭଲ ପାଇବାର ଗୁଣ ଥାଏ, ଅନ୍ୟର ସୁଖ ଦୁଃଖରେ ଭାଗିଦାର ହେଇଥାଏ, ଏବଂ ଯିଏ ଏକ ସକାରାତ୍ମକ ଆଭିମୁଖ୍ୟ ନେଇ ଜୀବନକୁ ଗଢ଼େ, ଜୀବନକୁ ପାଳନ କରେ, ଅନୁପାଳନ କରେ ଏବଂ ପ୍ରଭୁଙ୍କ ପାଖରେ ସମର୍ପିତ ଭାବନା ନେଇକରି ଯିଏ ଥାଏ, ନିଶ୍ଚିତ ଭାବରେ ତାକୁ ତାର ଏଇଭଳି ଶୋକ ସଭାରେ ଲୋକମାନେ ମନେ ପକାନ୍ତି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା। ତେଣୁ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ମଧ୍ୟ ତାଙ୍କ ପ୍ରତି